ଆଜି ଚାଲନ୍ତୁ ମୋ ସହିତ ଯିବେ ଗୋଟେ ନୂଆ ଜାଗାକୁ। ଜାଗାଟା ଏତେ ସୁନ୍ଦର ଯେ ଆପଣ ଦେଖିଲେ କହିବେ ଆମେ ହିଁ ସମସ୍ତେ ଆସିକି ଏଠି ରହିଯିବୁ। ତ ଚାଲନ୍ତୁ ଆଜିର ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା ଆଉ ସେଇ ନୂଆ ଜାଗାରେ ପହଞ୍ଚିକି କେତେ ସୁନ୍ଦର ସବୁ ଭ୍ୟୁ ଅଛି ସେ ସବୁକୁ ଦେଖିକି ଏନ୍ଜୟ କରିବା। ଚାଲନ୍ତୁ। এই ଜାଗାଟାର ସୁନ୍ଦର ଭ୍ୟୁ ଦେଖିକି ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ତ? ସୁନ୍ଦର ଭାବରେ ଏଇ ଯେଉଁ ପୋଖରୀକୁ ସଜା ହେଇଛି ସତେ ଯେମିତି ସୁଇମିଂ ପୁଲ୍। ଏତେ ଛୋଟ ଛୋଟ କାରୁକାର୍ଯ୍ୟରେ ଏତେ ବଢ଼ିଆ ଭାବରେ ହେଇଛି ଯେ ସତେ ସେଠି ଯେମିତି ପହଁରିବାକୁ ଇଚ୍ଛା ହେବ। ତା ସହିତ ଏଠି ଯେଉଁ କାନ୍ଥ ବାଡ଼ରେ ଲେଖା ହେଇଛି ଶିକ୍ଷଣୀୟ ଜିନିଷ, ସବୁ ଜାଗାରେ ନୂଆ ନୂଆ ଶିକ୍ଷଣୀୟ ଜିନିଷ। ଦେଖନ୍ତୁ ତ କେତେ ଭଳିକି ଭଳି ଶିକ୍ଷଣୀୟ ଜିନିଷ ସବୁ ଲେଖା ହେଇଛି। ଏଥିରୁ କିଛି ବହୁତ ଭଲ ଭଲ ଶିଖିବାକୁ ହିଁ ମିଳିବ। ଚାଲନ୍ତୁ କେମିତି ଲାଗୁଛି ଆହୁରି ଦେଖିବା ସେ ଭିଡ଼ିଓରେ। ଦେଖିଲେ ତ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ସବୁ ହେଇଛି। ତା ସହିତ ଏଠି ଚିତ୍ରକର ମାନଙ୍କର ନିଖୁଣ ଭାବରେ ପୁରା ଚିତ୍ରକାରିତା। ସେଠି ତ ଇଚ୍ଛା ହଉଥିଲା ସେମିତି ହିଁ ତାକୁ ଦେଖି ରହିବା ପାଇଁ। ଆପଣମାନେ ନିହାତି ଭାବରେ ବୁଲିବାକୁ ଆସିବେ ଆଉ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଜାଗାଟିର ନାଁ ହେଉଛି ବସନ୍ତପୁର। ନିହାତି ବୁଲିବାକୁ ଆସିବେ ଆଉ କମେଣ୍ଟ କରିକି ମଧ୍ୟ ଜଣେଇବେ। ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବେନି। ଥ୍ୟାଙ୍କ ୟୁ।